कहीं मो भाई बसंत ए विशाल विजयगढ़ रे राजा हम बापा कथा शुणिला दिन मो बहुत खुशी अच्छी। मो भाई ए राज्य राजा हेले मु तार बड़ भौणी हिसाब से बहुत गर्व अनुभव करी। हाँ हाँ आउ लोक कहे यही देख राजार भौणी जाऊँगी सेतेबेले मते केते खुशी न लागिबो। आगो राजार झियो हेइथिलो तो एते सम्मान थिला, एबे तो राजार अपा हबो। ताहेले राजा तुमको बड़ भौणी बोली सलाम करिवे सलाम। ताहेले प्रजा माने तुमको बाटरे चालिबाकू देबे, तमे खाली गोड़े गोड़ रखी बसी खाली झुलवा लोक मैंने झुलाऊ। तमे ठीक कहिच धन, तमे मो मनर कथा कही मो भाई ए विशाल विजयगढ़ रे राजा हेले मोर आ खुशीर सीमा रहिबो नाही। स्वप्न स्वप्न देखिबा छोड़ा किछि नहीं। माने माने या जे तमे भाभी नियो आज ठारू तुम खराब दिन आरंभ हो गला। तमे कौन कहबा चाहूच? तमे बुझी पाउन प्रसखा ए राज्यसभा रे स्वार्थ मेध यज्ञ चली आउ से स्वार्थ मेध यज्ञ रे बड़ी पड़ब तमे। माने शुण आगो राज जेमा बड़ रहस्य कथा। शुण आगो राज जेमा बड़ रहस्य कथा। शुणिले बुझिब सबु ए रहस्यटा। जेबे ठारू जानिबे ए सबु मोर गुरुजी कथा। जेबे ठारू जानिबे ए सबु मोर गुरुजी कथा। राजांकर झियो तुमे आगकु मारी ए सबु धन संपत्ति अटे माने तुम बाबा विक्रम केशरी नियम कर पैतृक संपत्ति जहाँ किसी अच्छी पुओ हो कि झील हो उभयंकर समान अधिकार थाए। या जानिकी भी तुमको से संपत्ति वंचित कर बसंत अटई तुम साबत भाई सबु धन संपत्ति हुअंती खाली ऊपरे पानी ढालती काटीते जेबे ठारू जानिबे सबु मोर गुरुजी मता। जेबे ठारू जानिबे सबु मोर गुरुजी मता।
ବସନ୍ତ ମୋର ସାବତ ଭାଇ, କିନ୍ତୁ ତାର ବ୍ୟବହାର ଆଉ ଚାଲିଚଳନ କଦାପି ଅନୁଭବ କରେନି ସେ ମୋର ସାବତ ଭାଇ ବୋଲି। ମୋତେ ତ ଲାଗେ ସେ ଆଉ ମୁଁ ଗୋଟିଏ ମା ପେଟରୁ ଜନ୍ମ ନେଇଛି। ସେ ମୋତେ ବହୁ ସ୍ନେହ ଆଉ ଆଦର କରେ। ସେ ରାଜା ହେଲେ ମଧ୍ୟ ସେହି ସ୍ନେହ ସେହି ପ୍ରେମ ମୋତେ ଅଜାଡ଼ି ଦେବ। ଏ ବିଶାଖା, ଆରେ ତମେ ପରା ବଡ଼ ରାଣୀର ଝିଅ, ଆଉ ଏ ସବୁ ସମ୍ପତ୍ତି ଉପରେ କେବଳ ତମ ଅଧିକାର ଅଛି। ତମ ବାପା ବିକ୍ରମ କିଶୋରୀ ତମକୁ ଟିକେ ହେଲେ ସ୍ନେହ ଦେଉନ, ସବୁ ଧନ ସମ୍ପତ୍ତି ସେ ବସନ୍ତକୁ ଦଉଛନ୍ତି। ଯଦି ତମକୁ ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଆମ ପ୍ରେମ ବିଷୟରେ ତମ ବାପାକୁ କହିବ। ଦେଖିବ ସେ ନିଶ୍ଚୟ ମନା କରିଦେବେ, ଆଉ ବସନ୍ତ ଯାହା ମାଗିବେ ସେ ସେୟା ଦେବେ। ଆରେ ମୁଁ ପରା ତମ ପ୍ରେମିକ, ମୁଁ ସବୁବେଳେ କେବଳ ତମ ମଙ୍ଗଳ ହିଁ ଚାହିଁବି। ତମେ କ'ଣ ସତ କହୁଛ? ହଁ, ସମ୍ପୂର୍ଣ୍ଣ ଭାବରେ। ତାହେଲେ ଠିକ୍ ଅଛି, ତୁମ ଆଉ ମୋ ପ୍ରସ୍ତାବ କଥା ମୁଁ ବାପାଙ୍କ ଠାରେ କହିବି। ତାପରେ ବାପା କି ଉତ୍ତର ଦେଉଛନ୍ତି ମୁଁ ତୁମକୁ ଜଣେଇବି। ହଉ ଠିକ୍ ଅଛି। ହଉ ଠିକ୍ ଅଛି, ତମେ ଏଥର ଆସ। ଏଇ ଦେଖ, ବାପା ଆସୁଛନ୍ତି ଆମରି ନିକଟରେ। ସେ ଯଦି ଆମ ଦୁଇ ଜଣଙ୍କୁ ଦେଖିଦିଏ ତାହେଲେ ବହୁତ ଅସୁବିଧା ହେଇଯିବ। ତମେ ଶୀଘ୍ର ଚାଲିଯାଅ। ହଁ ବିଶାଖା, ମୁଁ ଆସୁଛି। ଏମା ବିଶାଖା, ବିଶାଖା ବାପା, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ। ଉଠିଲ ମା, ସୌଭାଗ୍ୟବତୀ ଭବ। ଉତ୍ତମ କାର୍ଯ୍ୟ କରି କୀର୍ତ୍ତିস্তମ କରସ୍ତୁ ସ୍ଥାପନ। ଆରେ ଏମା ବିଶାଖା, ବାପା, ତୁ ତ ଜାଣିଛୁ ରେ ମା, ତୋର ଭାଇ ଓ ତୋ ଛଡ଼ା ମୋର ଏ ସଂସାରେ ନିଜର ବୋଲି କେହି ବି ନାହାନ୍ତି। ଆପଣ ଭୁଲ କହିଲେ ବାପା। ଜଣେ ରାଜା ପାଇଁ ରକ୍ତର ସମ୍ପର୍କ କିଛି ନୁହେଁ। ଏ ବିଶାଳ ବିଜୟଗଡ଼ର ସବୁ ଜନପ୍ରଜା ହିଁ ଆପଣଙ୍କ ନିଜର। ବାପାରେ ଝିଅ, ତୋର ଏ ଉଚ୍ଚ କୋଟି ବିଚାରଧାରାରେ ମୋର ମୁଣ୍ଡ ନଇଗଲା ରେ ମା। ଆରେ ଏମା ବିଶାଖା, ବାପା, ତୁ ତ ଜାଣିଛୁ ରେ ମା, ତୋର ବାପା ବି ମୋ ଆଉ ତୋର ମା ବି ମୋ। ହଁ ବାପା, ତୋର ମା ଥିଲେ ମୋତେ ଏ କଥା କହିବାକୁ ପଡ଼ିନଥାନ୍ତା। ଯେଉଁ କଥା ତୋ ମା କହିବାର ଥିଲା ଆଜି ମୁଁ ତୋତେ କହୁଛି। ତୋତେ ଉତ୍ତମ ବରପାତ୍ର ଦେଖି ବାହା କରିଦେବି। ଉତ୍ତମ ବରପାତ୍ର? ଉତ୍ତମ ବରପାତ୍ର ମାନେ କ'ଣ ବାପା? ଯାହା ଆମ ରାଜ ପରିବାର ସହିତ ସମକକ୍ଷ ହେଉଥିବ। ଓ, ଏମିତି କଥା। ଏହା କିନ୍ତୁ ଭୁଲ ଉତ୍ତର ବାପା। ମୋ ମତରେ ଧନ ଥାଉ ନଥାଉ, ପ୍ରତିପଦା ପ୍ରତିଷ୍ଠା ଥାଉ ନଥାଉ, ଯିଏ ମୋ ମନକୁ ଚିହ୍ନି ପାରୁଥିବ ଆଉ ଯିଏ ମୋତେ ଖୁସିରେ ରଖିପାରୁଥିବ, ଏପରି ପୁଅକୁ ମୁଁ ବାହା ହେବି। ଆଉ ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣେଇ ଦେବାକୁ ଚାହେଁ ଯେ ମୁଁ ଏପରି ପୁଅକୁ ଭଲ ପାଇ ଜୀବନ ସାଥୀ ରୂପେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇସାରିଛି ବାପା। ମୁଁ ପଚାରୁଛି, ସତ କୁହ, କିଏ ସେ ଯୁବକ? ସତ କୁହ। ସେ ହେଉଛନ୍ତି ଏଇ ଆମ ରାଜ୍ୟର ମନ୍ତ୍ରୀଙ୍କ ପୁଅ ବାଦଲ କୁମାର। ତୁ ମୋର ଝିଅ ପାଇଁ ଯୋଗ୍ୟ ନୁହ। ଏଡ଼େ ବଡ଼ ସଭା ଝିଅ ପୁଣି ମନ୍ତ୍ରୀ ପୁଅକୁ ବାହାବୁ ନା, ତାହା କେବେ କଦାପି ହେବାକୁ ଦେବି ନାହିଁ। ଆବଶ୍ୟକ ପଡ଼ିଲେ ସେ ମନ୍ତ୍ରୀ ପୁଅକୁ ହତ୍ୟା କରିବା ସହିତ ତୋତେ ମୋର ଜୀବନ ଶେଷ କରିଦେବି। ବାପା, ଭୁଲ ତ କରିଛୁ, ପୁଣି ଦାନ୍ତ ଦେଖି ହସୁଛୁ। ବାପା, ମୁଁ ଆପଣଙ୍କ ପାଖରେ ମିଛ କହିଦେଲି। ମୁଁ ଦେଖିବାକୁ ଚାହୁଁଥିଲି ବାପା ରାଗିଲେ କେମିତି ଲାଗନ୍ତି। ଥଟା ମଧ୍ୟ ଚଲିବ ନାହିଁ। ମୋ ଇଜ୍ଜତକୁ ଆସିଲେ ମୁଁ କାହାରିକୁ ଛାଡ଼ିବିନି। ସକାଳୁ ସକାଳୁ ମୋ ମୁଣ୍ଡଟା ଖାଇସାରିଲୁଣି। ମୁଁ ଆସୁଛି, ମୋ କଥାଟା ଯେମିତି ମନେ ରହେ। ଆସୁଛି। ସତ କଥାରେ ବାବା, ସ୍ୱାର୍ଥପର ଦୁନିଆରେ କେ ନୁହେଁ କାହାର।
এইটা করে জଣେ ବାପାର କର୍ତ୍ତବ୍ୟ? ଝିଅକୁ ଏତେ ରାଗ ଅଥଚ ପୁଅକୁ ଏଡ଼େ ସ୍ୱାଦ। ମୋ ପ୍ରେମିକ ଯାହା କହିଥିଲେ ସମ୍ପୂର୍ଣ୍ଣ ସତ୍ୟ କହିଥିଲେ। ଏମାନେ ଉପରେ ଉପରେ ମିଠା କଥା କହି ପେଟରେ ଜହର ରଖିଛନ୍ତି। ମୋତେ ବି ମୋ ହିସାବରେ ଚଳିବାକୁ ହବ। ଆବଶ୍ୟକ ହେଲେ ମୁଁ ଭୁଲିଯିବି ବାପା, ଭାଇ, ବନ୍ଧୁ ସଖା ସହୋଦର। ଆଜିକାଲି ନିଜେ ବଞ୍ଚିଲେ ବାପର ନାଁ।